ସାର୍ ନମସ୍କାର। ହଁ ଟିକେ କଲ୍ କରୁଛି। ହଁ ନମସ୍କାର। ସାର୍ କହିନି ଫାଇନାନ୍ସ ତରଫରୁ ଆସିଥିଲୁ ଆମେ। ସାର୍ ଆପଣ ଦେଖନ୍ତୁ ଯେଉଁ ବଜାରରେ ଯେଉଁ ରେଟ୍ ଚାଲିଛି 15 ଟଙ୍କା ଆପଣ ନେଇପାରିବେ ଆମ ତରଫରୁ ଇନଷ୍ଟଲମେଣ୍ଟରେ 5 ଟଙ୍କା ପାଇଁ ଆପଣ ରଖନ୍ତୁ। ନାଇଁ ଆଜିକାଲି ତ ପଇସା ନାହିଁ। ଆପଣ ପଇସା ଯେବେ ବି ଦିଅନ୍ତୁ, ଯେବେ ବି ଚାଲେ ତେବେ ଦିଅନ୍ତୁ ହେଲା। ଇନଷ୍ଟଲମେଣ୍ଟ ନିଅନ୍ତୁ ଆଜ୍ଞା, ଆପଣଙ୍କୁ 5 ଟଙ୍କା ପଡ଼ିବ। ଆପଣ ଯେବେ ପଇସା ଦେଇପାରିବେ ସପ୍ତାହକୁ ମାତ୍ର ଟଙ୍କାଟେ ଲାଭ ପେ କରିବାକୁ ହେବ ହେଲା। ମୋ ଗାର୍ଲଫ୍ରେଣ୍ଡର ବି ଖଇନି ସରିଯାଇଛି। ଖଇନି ଗୋଟେ ଦେଇଦେଲେ ପୁରା ଖୁସି ହେଇଯିବ। ହଁ ଗୋଟେ ଦେଇ ଦିଅନ୍ତୁ ଆଜ୍ଞା। ହଁ ଏଠି ସାର୍ ଏଠି ଏଗ୍ରିମେଣ୍ଟ ସାଇନ୍ କରିଦିଅନ୍ତୁ। ହଁ ହଁ ସାର୍ ମାଲ ଦେ ଯେବେ ବି ଚାହିଁବେ ଯେବେ ବି ଚାହିଁବେ ଆପଣ ଦେଇଦେବେ ହେଲା। ହଉ ଯାହା ହଉ ଖଇନିଟା ବିନା ପଇସାରେ ମିଳିଗଲା। ମୋ ଗାର୍ଲଫ୍ରେଣ୍ଡ ପୁରା ଖୁସି ହେଇଯିବେ। ମୋ ଗାର୍ଲଫ୍ରେଣ୍ଡକୁ ଫୋନ୍ କରି ମୁଁ ଜଣାଇ ଦେଉଛି। କିଏ ମୋ ଆଇଲା ଏବେ ବାପା? ସାର୍ ଆପଣ ତ ଏବେ ଗଲେ। ଏ ଟଙ୍କାଟି ପାଇଁ କ'ଣ ସୁବିଧା ଆସିବୁ କି? ଆରେ ସେ ଏଗ୍ରିମେଣ୍ଟ କ'ଣ ଭୁଲିଗଲୁ? କାଲି ଦେବି ସାର୍। ଜଲ୍ଦି ପଇସା ଦେ। କାଲି ନ ଦେଲୁ ଜାଣିଛୁ ତ? ସାର୍ ପେମେଣ୍ଟ କେବେ ଦେବି? ସାର୍ ପେମେଣ୍ଟ କେବେ ଦେଉଛନ୍ତି? ସେ 5 ଟଙ୍କା ପାଇଁ ମୋର ଜିନା ଆରାମ କରିଦେବି। ମୁଁ ଜମି ବାଡ଼ି ବିକି ମଧ୍ୟ ତାଙ୍କର ପଇସା ମୁଁ ସୁଝିଦେବି। ମୋର ଜିନା ଆରାମ କରିଦେବି।